ମୋର ସେମିତି ମତେ କିଛି କହିନାହାନ୍ତି ସାର। କାଲି କର୍ମଚାରୀ ମାନେ ଆସିଥିଲେ କଣ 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 ପାଇଁ କଣ କହିଥିଲେ? ମୁଁ ଭୁଲ ଲାଇସେନ୍ସ ମୋର ବହୁ ପୁରୁଣା ହେଇଯାଇଥିଲା ତ ତେଣୁକରି ଆଉ ଗୋଟେ ସାର କହିଲେ କି ଏଇଟାରେ ଏଇ ଲାଇସେନ୍ସରେ ଏତେ ଲୋକ ଖାଇବାକୁ ଦେବା ଠିକ ନୁହଁ ସାର ଆଉ ଗୋଟେ କଣ ଆଉ ଗୋଟେ ଲାଇସେନ୍ସ କରିବାକୁ ପଡ଼ିବ। ଯାହା ସେମାନଙ୍କ ତରଫରୁ କୁହାଯାଇଛି ଯେଉଁ ଖାଦ୍ୟ ରୋଷେଇ ହେଉଛି ଯେଉଁ ତରକାରୀ ରୋଷେଇ ହେଉଛି ସେଥିରେ ଆପଣ କେମିକାଲ ରଙ୍ଗ ୟୁଜ୍ କରୁଥିଲେ ତରକାରୀ ରଙ୍ଗ ଲାଲ କରିବା ପାଇଁ ଅଧିକ ରଙ୍ଗ ୟୁଜ୍ କରୁଥିଲେ? ମୋ ଦୋକାନରେ ରଙ୍ଗ ସେ ହେଇନାହିଁ ସେ ମୋ ସାଇଡ ଦୋକାନ ଯେଉଁ ବାବୁ ହୋଟେଲ ତାର ରଙ୍ଗ ଧରା ହେଇଛି ତାଠୁ ଫାଇନ୍ ନେଇଛନ୍ତି ମୋ ପାଖରେ କିଛି ସେମିତି ସସ୍ ମଧ୍ୟ କୁହାଯାଉଛି କିଛି ମୋ ଦୋକାନ କଲା ଦିନୁ ମୋ ଦୋକାନରେ ସସ୍ ମଟନରେ ପଡ଼େନି ମଟନରେ କଣ ସସ୍ ପଡ଼େ ମଟନରେ ସସ୍ ପଡ଼େନି। କଣ କଣ ଆପଣଙ୍କୁ କୁହାଗଲା କାଲି ଆସିଥିଲେ କର୍ମଚାରୀ ସାର ଆସିଲେ କଲେ ଯେମିତି ଅପରିଷ୍କାର ଜାଗାରେ ହୋଟେଲ ଏତେ ଲୋକ ଖାଇବାକୁ ଦେବା ଠିକ ନୁହଁ ତାକୁ ପରିଷ୍କାର କରିକିରି କରିବ ମତେ ସାର ଏହା 13 ଦେଇଛନ୍ତି ଆଉ କଣ କଣ ଆଉ ସାର କିଛି କହିନାହାନ୍ତି। ନିହାତି ଭାବରେ ବିଏମ୍ସିର କର୍ମଚାରୀ ଆସିଥିଲେ ହୋଟେଲର ସ୍ୱଚ୍ଛତା ପାଇଁ କହିଯାଇଛନ୍ତି କିନ୍ତୁ ଯାହା ସୂଚନା ମିଳୁଛି ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଛି ଯେ କେମିକାଲ ରଙ୍ଗ ୟୁଜ୍ କରାଯାଉଥିଲା ତରକାରୀ ରଙ୍ଗ ପାଇଁ ଅଧିକ ରଙ୍ଗ ୟୁଜ୍ କରାଯାଉଥିଲା ଏବଂ ଡେଡ୍ ଫେଲ୍ ସସ୍ ମଧ୍ୟ ୟୁଜ୍ କରାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ଅନେକ ଲୋକ ଆସୁଛନ୍ତି ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ ବେପାର ମଧ୍ୟ ଚାଲିଛି ଆଜି ମଧ୍ୟ ବେପାର ଚାଲିଛି ଲୋକମାନେ ଆସୁଛନ୍ତି ନିହାତି ଭାବରେ ଯାହା ବେପାର ଚାଲିଛି ଆପଣ ଦେଖିପାରୁଥିବେ ଏବଂ ଯେଉଁ ବିଏମ୍ସି କର୍ତ୍ତୃପକ୍ଷ ଏବେ ସଜାଗ ହୋଇ ଉଠିଛନ୍ତି ବିଭିନ୍ନ ଢାବା କଥା କୁହନ୍ତୁ ବିଭିନ୍ନ ହୋଟେଲ କଥା କୁହନ୍ତୁ ବିଭିନ୍ନ ଫାଷ୍ଟଫୁଡ୍ କଥା କୁହନ୍ତୁ ଷ୍ଟଲ କଥା କୁହନ୍ତୁ ଯେଉଁଠି ନା ଯେଉଁଠି ଅପରିଷ୍କାର ଅପରିଚ୍ଛନ୍ନ ଦେଖାଯାଉଛି ଏବଂ ଖାଦ୍ୟପେୟରେ ସ୍ୱଚ୍ଛତା ରହୁନି ସେଠି ମଧ୍ୟ ସେମାନେ ଚଢ଼ଉ କରୁଛନ୍ତି ଖାଦ୍ୟ ଲାଇସେନ୍ସ ବାତିଲ କରୁଛନ୍ତି ଏବଂ ଦୋକାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସଚେତନ ହେବା ପାଇଁ ଏ ବିଷୟରେ ଉପଦେଶ ଦେଉଛନ୍ତି। ଭାଇ ଏଠି ଆପଣ ଆଜି ଖାଇଲେଣି ନା ନାହିଁ? ଆମେ କେବେ ଖାଇନୁ କିନ୍ତୁ ଆଜି ୟୁଟ୍ୟୁବରେ ଦେଖିକି ନୂଆ କରିକି ଆସିଛୁ। ଆଜି ଆସିଛନ୍ତି କାଲି ବିଏମ୍ସିର କର୍ତ୍ତୃପକ୍ଷ ଫୁଲ୍ ଲାଇସେନ୍ସ ବାତିଲ କରିଛନ୍ତି ବୋଲି କୁହାଯାଉଛି ଯାହା ହୋଟେଲ ଯୋଉ ରୋଷେଇବାସ କରାଯାଉଛି ସେଥିରେ କେମିକାଲ ରଙ୍ଗ ୟୁଜ୍ କରାଯାଉଛି ଏବଂ ଡେଡ୍ ଫେଲ୍ ଜାଣିନୁ କିଶୋର ଭାଇଙ୍କର ଭଲ ହୁଏ ବୋଲି ଆମେ ଜାଣିଛୁ ଆମେ ସେଥିପାଇଁ ତ ଆମେ ନୟାଗଡ଼ରୁ ଆସିଛୁ ଆମ ନୟାଗଡ଼। ମୋର ସେମିତି ମତେ କିଛି କହିନାହାନ୍ତି ସାର। କାଲି କର୍ମଚାରୀମାନେ ଆସିଥିଲେ କଣ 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 ପାଇଁ କଣ କହିଥିଲେ? ମୁଁ ଭୁଲ୍ ଲାଇସେନ୍ସ ମୋର ବହୁ ପୁରୁଣା ହେଇଯାଇଥିଲା ତ ତେଣୁକରି ଆଉ ଗୋଟେ ସାର କହିଲେ କି ଏଇଟାରେ ଏଇ ଲାଇସେନ୍ସରେ ଏତେ ଲୋକ ଖାଇବାକୁ ଦେବା ଠିକ ନୁହଁ ସାର ଆଉ ଗୋଟେ କଣ ଆଉ ଗୋଟେ ଲାଇସେନ୍ସ କରିବାକୁ ପଡ଼ିବ। ଯାହା ସେମାନଙ୍କ ତରଫରୁ କୁହାଯାଇଛି ଯେଉଁ ଖାଦ୍ୟ ରୋଷେଇ ହେଉଛି ଯେଉଁ ତରକାରୀ ରୋଷେଇ ହେଉଛି ସେଥିରେ ଆପଣ କେମିକାଲ ରଙ୍ଗ ୟୁଜ୍ କରୁଥିଲେ ତରକାରୀ ରଙ୍ଗ ଲାଲ କରିବା ପାଇଁ ଅଧିକ ରଙ୍ଗ ୟୁଜ୍ କରୁଥିଲେ? ମୋ ଦୋକାନରେ ରଙ୍ଗ ସେ ହେଇନାହିଁ ସେ ମୋ ସାଇଡ ଦୋକାନ ଯେଉଁ ବାବୁ ହୋଟେଲ ତାର ରଙ୍ଗ ଧରା ହେଇଛି ତାଠୁ ଫାଇନ୍ ନେଇଛନ୍ତି ମୋ ପାଖରେ କିଛି ସେମିତି ଡେଡ୍ ଫେଲ୍ ସସ୍ ମଧ୍ୟ କୁହାଯାଉଛି କିଛି ମୋ ଦୋକାନ କଲା ଦିନୁ ମୋ ଦୋକାନରେ ସସ୍ ମଟନରେ ପଡ଼େନି ମଟନରେ କଣ ସସ୍ ପଡ଼େ ମଟନରେ ସସ୍ ପଡ଼େନି। କଣ କଣ ଆପଣଙ୍କୁ କୁହାଗଲା କାଲି ଆସିଥିଲେ କର୍ମଚାରୀ ସାର ଆସିଲେ କଲେ ଯେମିତି ଅପରିଷ୍କାର ଜାଗାରେ ହୋଟେଲ ଏତେ ଲୋକ ଖାଇବାକୁ ଦେବା ଠିକ ନୁହଁ ତାକୁ ପରିଷ୍କାର କରିକିରି କରିବ ମତେ ସାର ଏହା 13 ଦେଇଛନ୍ତି ଆଉ କଣ କଣ ଆଉ ସାର କିଛି କହିନାହାନ୍ତି। ନିହାତି ଭାବରେ ବିଏମ୍ସିର କର୍ମଚାରୀ ଆସିଥିଲେ ହୋଟେଲର ସ୍ୱଚ୍ଛତା ପାଇଁ କହିଯାଇଛନ୍ତି କିନ୍ତୁ ଯାହା ସୂଚନା ମିଳୁଛି ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଛି ଯେ କେମିକାଲ ରଙ୍ଗ ୟୁଜ୍ କରାଯାଉଥିଲା ତରକାରୀ ରଙ୍ଗ ପାଇଁ ଅଧିକ ରଙ୍ଗ ୟୁଜ୍ କରାଯାଉଥିଲା ଏବଂ ଡେଡ୍ ଫେଲ୍ ସସ୍ ମଧ୍ୟ ୟୁଜ୍ କରାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ଅନେକ ଲୋକ ଆସୁଛନ୍ତି ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ ବେପାର ମଧ୍ୟ ଚାଲିଛି ଆଜି ମଧ୍ୟ ବେପାର ଚାଲିଛି ଲୋକମାନେ ଆସୁଛନ୍ତି ନିହାତି ଭାବରେ ଯାହା ବେପାର ଚାଲିଛି ଆପଣ ଦେଖିପାରୁଥିବେ ଏବଂ ଯେଉଁ ବିଏମ୍ସି କର୍ତ୍ତୃପକ୍ଷ ଏବେ ସଜାଗ ହୋଇ ଉଠିଛନ୍ତି ବିଭିନ୍ନ ଢାବା କଥା କୁହନ୍ତୁ ବିଭିନ୍ନ ହୋଟେଲ କଥା କୁହନ୍ତୁ ବିଭିନ୍ନ ଫାଷ୍ଟଫୁଡ୍ କଥା କୁହନ୍ତୁ ଷ୍ଟଲ କଥା କୁହନ୍ତୁ ଯେଉଁଠି ନା ଯେଉଁଠି ଅପରିଷ୍କାର ଅପରିଚ୍ଛନ୍ନ ଦେଖାଯାଉଛି ଏବଂ ଖାଦ୍ୟପେୟରେ ସ୍ୱଚ୍ଛତା ରହୁନି ସେଠି ମଧ୍ୟ ସେମାନେ ଚଢ଼ଉ କରୁଛନ୍ତି ଖାଦ୍ୟ ଲାଇସେନ୍ସ ବାତିଲ କରୁଛନ୍ତି ଏବଂ ଦୋକାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସଚେତନ ହେବା ପାଇଁ ଏ ବିଷୟରେ ଉପଦେଶ ଦେଉଛନ୍ତି। ଭାଇ ଏଠି ଆପଣ ଆଜି ଖାଇଲେଣି ନା ନାହିଁ? ଆମେ କେବେ ଖାଇନୁ କିନ୍ତୁ ଆଜି ୟୁଟ୍ୟୁବରେ ଦେଖିକି ନୂଆ କରିକି ଆସିଛୁ। ଆଜି ଆସିଛନ୍ତି କାଲି ବିଏମ୍ସିର କର୍ତ୍ତୃପକ୍ଷ ଫୁଲ୍ ଲାଇସେନ୍ସ ବାତିଲ କରିଛନ୍ତି ବୋଲି କୁହାଯାଉଛି ଯାହା ହୋଟେଲ ଯୋଉ ରୋଷେଇବାସ କରାଯାଉଛି ସେଥିରେ କେମିକାଲ ରଙ୍ଗ ୟୁଜ୍ କରାଯାଉଛି ଏବଂ ଡେଡ୍ ଫେଲ୍ ଜାଣିନୁ କିଶୋର ଭାଇଙ୍କର ଭଲ ହୁଏ ବୋଲି ଆମେ ଜାଣିଛୁ ଆମେ ସେଥିପାଇଁ ତ ଆମେ ନୟାଗଡ଼ରୁ ଆସିଛୁ ଆମ ନୟାଗଡ଼।